କେବଳ ନିର୍ବାଚନ ପାଇଁ ପ୍ରଚାର ପ୍ରସାର କରାହେଉଛି। ଗଣମାଧ୍ୟମକୁ ଯେଉଁ ପରିମାଣରେ ଆଡଭର୍ଟାଇଜମେଣ୍ଟ ଦିଆହେଉଛି ସେମାନେ ହୁଏତ ଖୁସି ଥିବେ, କିନ୍ତୁ ରାଜକୋଷରୁ ତ କୋଟି କୋଟି ଟଙ୍କା ଯାଉଛି କେଉଁଥିପାଇଁ? ଏ ଯାହା କାର୍ଯ୍ୟକ୍ରମ ହେଉଛି, ପରିକ୍ରମା କାର୍ଯ୍ୟକ୍ରମ ହେଉ, ସମ୍ବଲପୁର କାର୍ଯ୍ୟକ୍ରମ ହେଉ, କିମ୍ବା ପ୍ରସାଦ ବଣ୍ଟନ ହେଉ, କିମ୍ବା ଗାଡ଼ି ବୁଲେଇକିରି ଜଗନ୍ନାଥକୁ ବୁଲିବା ହେଉ, ଇଏ ସବୁଯାକ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ହେଉ, କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱତନ୍ତ୍ର ପାଣ୍ଠି ଅଛି ସେଥିରୁ ଯେଉଁ ପଇସା ଦିଆହେଉଛି, ଇଏ ସବୁଯାକ ବିଜେଡ଼ି କର୍ମୀମାନଙ୍କୁ ପୋଷିବା ପାଇଁ ଦିଆଯାଉଛି ଏବଂ ନିର୍ବାଚନକୁ ଆଖି ଆଗରେ ରଖିକରି ଦିଆଯାଉଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ଇଏ ବି ଗୋଟେ ପ୍ରକାର ଦୁର୍ନୀତି, ସେଥିରେ କିଛି ଅଂଶ ତ ଆଜି ମୃତଦେହ ପ୍ରସ୍ତାବରେ ଆଲୋଚନା ହେବାର ଥିଲା, ଆଗାମୀ ଦିନରେ ହେଇପାରେ ଯଦି ବିଧାନସଭା ଚାଲେ। ଭିଜିଲାନ୍ସ ତଦନ୍ତ ତ କରୁ, ତାପରେ ଯଦି ତଦନ୍ତ ଠିକ୍ ବାଟରେ ନ ଯାଏ ତାର ହାଇକୋର୍ଟକୁ ମୁଭ୍ କରାଯିବ ନିରପେକ୍ଷ ତଦନ୍ତ ପାଇଁ। ସରକାର ଗ୍ରହଣ କରିବେ କି ନ କରିବେ ସେ ଭିନ୍ନ କଥା, ଆଗ ରୁଲିଂ ତ ଦିଅନ୍ତୁ, ରୁଲିଂ ଦେବା ପାଇଁ ପଛଘୁଞ୍ଚା କାହିଁକି? ଦିନଯାକ ସବୁଯାକ ଖାଲି ଧାରଣା ବସିରତା, ଆଉ କିଛି କାମ ହେବନି। ଆଜି ତ ପଦାରେ ପଡ଼ିଛନ୍ତି, ଏସବୁ କାର୍ଯ୍ୟକ୍ରମ ବିଧାନସଭାରେ କାହିଁକି ହୁଏ? ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ହୁଏ, ତା ବାହାରେ ଯେତେବେଳେ ଗୋଟେ ଅଭୁଝା ସରକାର ଥାଏ, ବାଚସ୍ପତି ରୁଲିଂ ଦେବା ପାଇଁ ମନା କରନ୍ତି, କ'ଣ କରାଯିବ? ବାକି ଯାହା ଇସ୍ୟୁ ଅଛି ତାକୁ ତ ବନ୍ଦ କରାଯାଇପାରିବ ନାହିଁ। ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଆସିବ କାଲି ତା ଉପରେ ଆଲୋଚନା ହେବ, ମୁଁ ଯଦି କହିବି ଯେ ନା ଆଲୋଚନା ବନ୍ଦ କର ମୁଁ ପୁଣି ଗୃହରେ ବସିବି, ହୁଏତ ମୁଁ ଗୃହରେ କାଲି ବସିଲେ କାର୍ଯ୍ୟ ସେମାନେ ଚଳାଇ ପାରନ୍ତି, ମୁଁ ଭାଗ ନେଇପାରିବିନି, ଆପ୍ରୋପ୍ରିଏସନ୍ ଅଛି, ବଜେଟ୍ ଅଛି, ଏଗୁଡ଼ାକୁ ବି ତ ଆଲୋଚନା କରିବାକୁ ହେବ। ଗୋଟିଏ ବିଷୟରେ ଜିଦ୍ ଧରିକରି ଯଦି ବସି ରହାଯାଏ ଗୋଟେ ସୀମା ଥାଏ ତାର, ସେ ସୀମା ଅତିକ୍ରମ କରିଯାଇଛି ହେଲା।